ମାଠିଆରେ କାଦୁଅ ବୋଳିବା ଯାହା ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ନିରୀହ ଲୋକ ସବୁବେଳେ ଧୋକା ଖାଇଥାନ୍ତି, କାରଣ ସେମାନେ ଭୁଲ ଲୋକଙ୍କୁ ଭରସା କରିଥାନ୍ତି ଯେଉଁଠାରେ ଭୋଜନ ଆଉ ଭଜନ ସମସ୍ତେ ମିଳିମିଶି କରନ୍ତି। ସେ ଘରେ ବିଭାଜନ ଅସମ୍ଭବ। ଗୋଟିଏ କଥା ସଦାବେଳେ ମନେ ରଖୁଥିବ, ସମୟ ଓ ପରିସ୍ଥିତି କେବେ ବି ବଦଳି ଯାଇପାରେ, ସେଥିପାଇଁ କେବେ ବି କାହାର ଅପମାନ କର ନାହିଁ। ଖୁସି ହିଁ ସବୁଠାରୁ ବଡ଼ ଧନ ଅଟେ। ଯାହା ପାଖରେ ଖୁସି ଥାଏ ସେ ସୁସ୍ଥ ଆଉ ସୁଖୀ ଥାଏ। ସର୍ବାଧିକ ଆନନ୍ଦ ତାଙ୍କୁ ମିଳିଥାଏ ଯେଉଁମାନେ ଏକେଲା ରହିବାର କଳା ଶିଖି ଯାଇଥାନ୍ତି। ଯେଉଁ ଲୋକ ନିଜର ନିନ୍ଦା ଶୁଣିବା ପରେ ବି ଶାନ୍ତ ରହିଥାଏ, ସେହି ଲୋକମାନେ ପୁରା ସଂସାର ଉପରେ ବିଜୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକକୁ କେବେ ବିଶ୍ୱାସ କରିବ ନାହିଁ, କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ନିଶ୍ଚୟ କହୁଥିବ। ଶୁଭ ସକାଳ। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ।